ବାଡ଼ ଯଦି କ୍ଷତ ଖାଇବ ତାହେଲେ କହିବା କାହାକୁ। ହାଇକୋର୍ଟଙ୍କର ପରୋକ୍ଷରେ ଏଇଟାକୁ କୁହାଯାଇପାରେ, ହାଇକୋର୍ଟଙ୍କର ସରକାରୀ ତଦନ୍ତ ଉପରେ ବିଶ୍ୱାସ ରହିଲା ନାହିଁ। ଯାହା ଭାରତ ଇତିହାସରେ ଦେଖାଯାଇନଥିଲା ସେଇଟା ଦେଖାଯାଇଛି ଓଡ଼ିଶାରେ। ଓଡ଼ିଶାରେ ଭାରତ ମାତାକୁ ହାଜତ ଭିତରେ ରଖି ଦିଆଗଲା। ଭାରତ ମାତାର ସୁରକ୍ଷାଦାତା ହେଉଛନ୍ତି, ସେମାନେ ସୁରକ୍ଷା ଦେଉଛନ୍ତି ବୋଲି ଆମେ ଏଠି ଆରାମରେ ଛିଡ଼ା ହେଇଛି। ମୁଁ ଏଠି ଦୀପଦତ୍ତ ଥାଇ କହୁଛି, ସେ ଭାରତ ମାତାର ସୁରକ୍ଷାଦାତା ଯିଏ, ସିଏ ହେଲେ ଭାରତ ମାତାର ସୁଯୋଗ୍ୟ ସନ୍ତାନ ଜଣେ କର୍ଣ୍ଣେଲ ର୍ୟାଙ୍କ ଅଫିସର, ଛୋଟ ନୁହେଁ, କର୍ଣ୍ଣେଲ ର୍ୟାଙ୍କର ଅଫିସର। ତାଙ୍କୁ ଆଣି ହାଜତ ଭିତରେ ରଖି ଦିଆଗଲା, ଭାରତ ମାତାଙ୍କୁ ହାଜତ ଭିତରେ ରଖି ଦିଆଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ମଣିପୁରରେ ଯେଉଁ ଲଜ୍ଜା ଘଟଣା ଘଟିଥିଲା, ଯେପରି ଭାବରେ ମହିଳାଙ୍କୁ ବିବସ୍ତ୍ର କରାଯାଇଥିଲା, ଉଲଗ୍ନ କରାଯାଇଥିଲା, ତଫାତ୍ ହେଲା ସେଠି ସର୍ବସାଧାରଣରେ ଉଲଗ୍ନ କରାଯାଇଥିଲା, ଏଠି ହାଜତ ଭିତରେ ଉଲଗ୍ନ କରାଗଲା ଏବଂ ତାଙ୍କୁ ଲିଙ୍ଗ ଦେଖାଗଲା। ତେଣୁ ଇଏ ହେଉଛି ଲିଙ୍ଗ ଏବଂ ମହାଲିଙ୍ଗର ସରକାର, ସରକାର ହେଉଛି ଲିଙ୍ଗ ଏବଂ ମହାଲିଙ୍ଗର ସରକାର। ଆଉ ଗୋଟିଏ କଥା ପ୍ରଥମ କରି ଦେଖାଗଲା ଯେ ହାଇକୋର୍ଟ ତାଙ୍କ ଆଡ଼ୁ କହିଲେ ତୁମେ ଇନଭେଷ୍ଟିଗେସନ୍ କରିବା ଦରକାର ନାହିଁ, ମୁଁ ଇନଭେଷ୍ଟିଗେସନ୍ କରିବି। ହାଇକୋର୍ଟଙ୍କର ପରୋକ୍ଷରେ ଏଇଟାକୁ କୁହାଯାଇପାରେ, ହାଇକୋର୍ଟଙ୍କର ସରକାରୀ ତଦନ୍ତ ଉପରେ ବିଶ୍ୱାସ ରହିଲା ନାହିଁ। ତାର କାରଣ ହେଲା ତଦନ୍ତକାରୀ ଅଧିକାରୀମାନେ ପ୍ରଥମେ ଆସି ଯେପରି ଭାବରେ ପୋଲିସ ସପକ୍ଷରେ ବୟାନ ଦେଇଥିଲେ, ସେଥିରୁ ହାଇକୋର୍ଟଙ୍କର ହୃଦବୋଧ ହେଲା ଯେ ନା, ଏ ତଦନ୍ତ ନିଜେ କରାଯିବ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ବର୍ତ୍ତମାନ ଜଣାପଡ଼ୁଛି ଯେ ସରକାର ଆସିଲେଣି, କିନ୍ତୁ ପୋଲିସ ବିଭାଗ ଉପରେ ତାଙ୍କର ଏପର୍ଯ୍ୟନ୍ତ ନିୟନ୍ତ୍ରଣ ନାହିଁ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ନିଜେ ଗୃହମନ୍ତ୍ରୀ, ବର୍ତ୍ତମାନ ସୁଦ୍ଧା IPS ଅଫିସର ଏବଂ ଯେଉଁମାନେ ପ୍ରଥମେ ଗୋଟିଏ ବୈଠକ IPS ଅଫିସରମାନଙ୍କୁ ନେଇ କରିଛନ୍ତି କି, ଦ୍ୱିତୀୟରେ IIC ମାନଙ୍କୁ ନେଇ ମଧ୍ୟ ଗୋଟିଏ ବୈଠକ କରିବା ଉଚିତ, କାରଣ ସେମାନେ ହେଉଛନ୍ତି ଆଇନ ଶୃଙ୍ଖଳା ରକ୍ଷା କରିବାର ପ୍ରମୁଖ ଆଧାର। ସରକାରଙ୍କର ଯାହା ଭିଜନ ସେମାନେ ପୋଲିସ ଆଗରେ ପ୍ରଥମେ ରଖିବା କଥା, ସରକାର ପୋଲିସକୁ ପ୍ରେରଣା ଦେବା କଥା, ଇନ୍ସପାୟାର କରିବା କଥା। ସରକାର ପୋଲିସକୁ ଇନ୍ସପାୟାର କରିଛନ୍ତି କି, ବେବିନା ମାମଲାରେ ପିପିଲିରେ IIC ବହିଷ୍କାର କରାଯାଇଥିଲା, ଚାକିରୁ ବହିଷ୍କାର କରାଯାଇଥିଲା, ତାଙ୍କର କାରଣ କ'ଣ ଥିଲା, ଯେତେବେଳେ ସିଏ ଅଭିଯୋଗ କରିବାକୁ ଆସିଥିଲେ ସେତେବେଳେ ସିଏ ସେ ଅଭିଯୋଗଟିକୁ ଗୁରୁତ୍ୱର ସହିତ ନେଇନଥିଲେ। କଥା ଥିଲା ଏତିକି, IIS ବହିଷ୍କାର କରାଯାଇଥିଲା, ତା ଥିଲା ରାଜ୍ୟ ସରକାରଙ୍କ ପଦକ୍ଷେପ, ଆପଣ ମନେ ପକାନ୍ତୁ। ତେଣୁ ମୋ ମତରେ ଆଜି ଏ ଘଟଣା ପରେ BJP ଆଉ ଭାରତ ମାତା କି ଜୟ ବୋଲି କହିବାର ଅଧିକାର ନାହିଁ, କାରଣ ସେମାନେ ଭାରତ ମାତାକୁ ହାଜତ ଭିତରେ ବନ୍ଦୀ କରିଦେଲେ, ଭାରତ ମାତାକୁ ହାଜତ ଭିତରେ ବନ୍ଦୀ କରିଦେଲେ। ଆପଣ ଗୋଟେ କଥା କହି ରଖେ, ସମସ୍ତଙ୍କ ଘରେ ମାଆ ଅଛନ୍ତି, ଭଉଣୀ ଅଛନ୍ତି, ଯେତେବେଳେ ସେମାନେ ଅସୁବିଧାରେ ପଡ଼ନ୍ତି, ବହୁତ ଅସୁବିଧାରେ ନ ପଡ଼ିଲେ ସେମାନେ ପୋଲିସ ଥାନାକୁ କେହି ଯାଆନ୍ତିନି। ଯେତେବେଳେ ସେମାନଙ୍କୁ 10 ଜଣ ପିଲା ଅନ୍ଧାର ରାତିରେ ସେମାନଙ୍କୁ ଗୋଡ଼ଉଛନ୍ତି, ସେମାନେ ଭୟରେ ଗାଡ଼ି ବୁଲେଇ କୌଣସି ମତରେ ପୋଲିସ ଥାନାକୁ ଆସିଛନ୍ତି। ତାଙ୍କର ଲକ୍ଷ୍ୟ ଥିଲା PCR ପଠାନ୍ତୁ ଏବଂ ସେ ଜାଗାକୁ ସେ ପିଲାମାନେ ସେଠି ଥିବେ, PCR ପଠାଇବା ପାଇଁ ସେମାନେ ଅନୁରୋଧ କରିବାକୁ ଆସିଥିଲେ। ମୁଁ ଆପଣଙ୍କୁ ଖାଲି ଗୋଟିଏ ଛୋଟ ପ୍ରଶ୍ନ କରିବାକୁ ଚାହୁଁଛି, ବର୍ତ୍ତମାନ ସୁଦ୍ଧା ସେମାନେ ଗାଡ଼ି ନମ୍ବର ଦେଇଥିଲେ, କାରଣ ଯେତେବେଳେ ସ୍ୱାମୀ ଡ୍ରାଇଭିଂ କରୁଥିଲେ ସ୍ତ୍ରୀ ତାଙ୍କର ଗାଡ଼ି ନମ୍ବରଟିକି ଟିପିଥିଲେ, ଗାଡ଼ି ନମ୍ବରଟି ଦେଇଥିଲେ, ସେ ଗାଡ଼ିଟିକି ବର୍ତ୍ତମାନ ସୁଦ୍ଧା ଧରାଯାଇପାରିଲାଣି କି? ଯେତେବେଳେ ରାସ୍ତା ଉପରେ କିଛି ଜଣ ଉପଦ୍ରବୀ ଯୁବକ ଗାଡ଼ି ଏପଟ ସେପଟ କରି ଚାଳନା କରୁଥିଲେ, ଆପଣମାନେ ମିଡ଼ିଆବାଲା ଦେଖାଇଲେ, ତାପରେ ସେ ଗାଡ଼ିକି ସେମାନେ ଜବତ କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଗାଡ଼ି ନମ୍ବର ଦିଆଯାଉଛି, ସେଇ ପ୍ରାଥମିକ କଥା ତଦନ୍ତ ବର୍ତ୍ତମାନ କରାଗଲାଣି କି? ତେଣୁ ପୋଲିସ ଯାହା କରିବା କଥା ତାହା କରିନାହିଁ ଏବଂ ଯାହା ନ କରିବା କଥା ତାହା କରିଛି। ଯଦି ଜଣେ ମହିଳା ପୋଲିସ ଥାନାରେ ଯଦି ନିଜକୁ ସୁରକ୍ଷିତ ମନେ ନ କରିବ, ତାହେଲେ ଗଣତନ୍ତ୍ର ରହିବନି।
ଗଣତନ୍ତ୍ରର ଆଧାର ହେଲା ରୁଲ୍ ଅଫ୍ ଲ ବା ଆଇନର ଶାସନ। କ୍ଷମତା ପ୍ରଣୟନ କରେ ପାର୍ଲିଆମେଣ୍ଟ, କିନ୍ତୁ ତାକୁ ପାଳନ କରନ୍ତି ବ୍ୟୁରୋକ୍ରାସି, ଏବଂ ବ୍ୟୁରୋକ୍ରାସି ଏବଂ ଠିକ୍ରେ କାମ କରୁଛି ନା ନାହିଁ, ଏବଂ ପାର୍ଲିଆମେଣ୍ଟର ଯେଉଁ ନିୟମ କରୁଛି ତା'ର ତର୍ଜମା କରନ୍ତି କୋର୍ଟ। ତେଣୁ ଏଇ ତିନୋଟି ହେଲେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ତମ୍ଭ। ଦ୍ୱିତୀୟ ସ୍ତମ୍ଭ ହେଉଛି ଆଇନକୁ କାର୍ଯ୍ୟକାରୀ କରାଏ, ପୋଲିସ ଆଇନକୁ କାର୍ଯ୍ୟକାରୀ କରାଏ, ସୁରକ୍ଷା ଦିଏ। ଅଫିସର ଜଣେ ଆଇନକୁ କାର୍ଯ୍ୟକାରୀ କରାଏ, ବାଡ଼ ଯଦି କ୍ଷତ ଖାଇବ ତାହେଲେ କହିବା କାହାକୁ। ଦୁଃଖର କଥା, ପରିତାପର କଥା, ଯେତେବେଳେ ଜଣେ ମହିଳା ଆସେ ଅଭିଯୋଗ କରିବା ପାଇଁ, ଆମ ସମାଜ ମହିଳାକୁ ଦୋଷ ଦେଇଦିଏ। ମହିଳା ଯେହେତୁ ନିରୀହ ଏବଂ ଦୁର୍ବଳ, କାରଣ ସେ ଦୁର୍ବଳତାରେ ପଡ଼ି ଆସିଛି ଅଭିଯୋଗ କରିବା ପାଇଁ, ମହିଳାକୁ ଯେତେବେଳେ ଦୋଷ ଦେଇ ଦିଆଯାଏ ସେତେବେଳେ ସମସ୍ତେ ମଜା ନିଅନ୍ତି, ମହିଳାକୁ ଭୁଲ ବୋଲି ଦର୍ଶାଇବାକୁ ଯାଆନ୍ତି। ଏଇଟା ହେଲା ଆମ ସମାଜର ସାମାଜିକତା ବା ଚିନ୍ତା। କିନ୍ତୁ ମୁଁ ଆପଣଙ୍କୁ ଏଠାରେ କହିରଖେ, ଯେଉଁ ପ୍ରାକୃତିକ ନିୟମ ବା ଲ ଅଫ୍ ନେଚର ଦ୍ୱାରା, ଗୋଟିଏ କଥା ଆପଣ ଜାଣି ରଖନ୍ତୁ, ମହିଳା ସବୁବେଳେ ପୁରୁଷର ଉପରେ ସବୁବେଳେ। କାରଣ ଆପଣ ପୁରୁଷ, ଆପଣଙ୍କୁ ମୁଁ କହିବି ଗୋଟେ ସୃଷ୍ଟି କରନ୍ତୁ, ଗୋଟେ ସନ୍ତାନ ପ୍ରସବ କରନ୍ତୁ, ଆପଣ କରିପାରିବେ ନାହିଁ। କିନ୍ତୁ ମହିଳା ଜଣେ କରେ, ସୃଷ୍ଟି କରିବାର କ୍ଷମତା ସବୁବେଳେ ମହିଳାର ଅଛି। ଯେତେବେଳେ ମହିଳାଙ୍କୁ ଏପରି ଭାବରେ ତୁମେ ନେଇ ହାଜତ ଭିତରେ ପୁରେଇ ଏପରି ଭାବରେ କାଣ୍ଡ କରିବ, ସେତେବେଳେ ଜାଣିବ ଯେ ପୃଥିବୀ ହଲିଯିବ, ଲ ଅଫ୍ ନେଚର ପ୍ରକୃତିର ନିୟମ ହଲିଯିବ। ଆଜି ତୁମେ ଯେତେବେଳେ 100 ଦିନର ସଫଳତା କଥା କହୁଛ, ସେତେବେଳେ ତୁମର ସବୁଠାରୁ ବଡ଼ ବିଫଳତା ହେଲା ତୁମେ ସରକାରକୁ ଆସିଲା ପରେ ପ୍ରଶାସନକୁ ଆଗେ କିପରି ଭାବରେ କ'ଣ ତୁମର ଇଚ୍ଛା ଅଛି, କ'ଣ ତୁମର ଯୋଜନା ଅଛି, କ'ଣ ତୁମର ଭିଜନ ଅଛି ଆଗେ ପ୍ରଶାସନକୁ କହିବା ଦରକାର ଥିଲା। ଦୁଃଖର ସହିତ କହିବାକୁ ପଡ଼ୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଏବଂ ମୁଖ୍ୟମନ୍ତ୍ରୀ ଯିଏ ସେ ଗୃହମନ୍ତ୍ରୀ, ଏ କାମ କରିବାରେ ବିଫଳ ହୋଇଛନ୍ତି। ସିସି କ୍ୟାମେରା ଲାଗିଥିବ ବର୍ତ୍ତମାନ କାହିଁକି ନାହିଁ କହୁଥିବେ, ତା ଉପରେ ହାଇକୋର୍ଟ ତ ତଦନ୍ତ କରୁଛନ୍ତି ନିଶ୍ଚିତ ଭାବରେ। ଯେତେବେଳେ ଆଦର୍ଶ ଥାନା ଥିଲା ସେତେବେଳେ ସିସିଟିଭି କ୍ୟାମେରା ଲାଗିଥିଲା, ଯେହେତୁ ଭରତପୁର ଥାନା ଗୋଟେ ଆଦର୍ଶ ଥାନା, ସିସିଟିଭି କ୍ୟାମେରା ଲାଗିଥିଲା, ବର୍ତ୍ତମାନ କାହିଁକି ନାହିଁ ବୋଲି ସେ କହୁଛନ୍ତି। ହାଇକୋର୍ଟ ସେ କଥା ପଚାରିବେ ନିଶ୍ଚିତ ଭାବରେ, ହାଇକୋର୍ଟ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ପଚାରିବେ ଯେ ସେତେବେଳେ ତ ସିସିଟିଭି କ୍ୟାମେରା ଲଗାଯାଇଥିଲା, ବର୍ତ୍ତମାନ ସିସିଟିଭି କ୍ୟାମେରା କାଢ଼ିଲା କିଏ, ଏକଥା ହାଇକୋର୍ଟ ପଚାରିବେ।